ଏଚ୍ଏମ୍ପିଭିକୁ ନେଇ ବଢ଼ିଛି ଭୟ। ଆମ ଦେଶରେ ବି ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଚୀନରୁ ଜନ୍ମ ନେଇଥିବା ମହାମାରୀ କରୋନାକୁ ନେଇ ସାରା ବିଶ୍ୱ ଅସ୍ତବ୍ୟସ୍ତ ହୋଇଥିବା ବେଳେ ପୁଣି ଚାଇନାରୁ ଏଚ୍ଏମ୍ପିଭିକୁ ନେଇ ଚିନ୍ତା। ଏଚ୍ଏମ୍ପିଭି କେତେ ମାରାତ୍ମକ, ଏହା କରୋନାଠାରୁ କେତେ ଶକ୍ତିଶାଳୀ, ତା ସହିତ ଏଚ୍ଏମ୍ପିଭି ଓ କରୋନା ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ, ଆସନ୍ତୁ ଜାଣିବା। କରୋନା ଓ ଏଚ୍ଏମ୍ପିଭି ମଧ୍ୟରେ ପାର୍ଥକ୍ୟ କ'ଣ? 2001ରେ ନେଦରଲ୍ୟାଣ୍ଡରେ ପ୍ରଥମ ଚିହ୍ନଟ ହୋଇଥିଲା ଏଚ୍ଏମ୍ପିଭି। ଏହି ଭୂତାଣୁ ଥଣ୍ଡା ଋତୁରେ ବେଶ୍ ସକ୍ରିୟ ହୋଇଉଠେ। ଚୀନର ରୋଗ ନିୟନ୍ତ୍ରଣ କେନ୍ଦ୍ର ବା ସିଡିସି ଏଚ୍ଏମ୍ପିଭିକୁ ମହାମାରୀ ରୂପ ନେବା ସମ୍ଭାବନା ନଥିବା କହିଛି। ଏଚ୍ଏମ୍ପିଭି ଲକ୍ଷଣଗୁଡ଼ିକ ଥଣ୍ଡା କିମ୍ବା ଫ୍ଲୁ ଲକ୍ଷଣ ସହିତ ସମାନ, ଯେପରିକି ଜ୍ୱର, କାଶ, ନାକ ବନ୍ଦ ହେବା ଏବଂ ଥକ୍କାପଣ ଲାଗିବା। କିନ୍ତୁ କରୋନାର ଏହିସବୁ ଲକ୍ଷଣ ଥିଲେ ମଧ୍ୟ ଏଚ୍ଏମ୍ପିଭି ସମ୍ପୂର୍ଣ୍ଣ ଭିନ୍ନ, କାରଣ କ୍ଲିନିକାଲି ଏହା ପ୍ରମାଣିତ ହୋଇସାରିଛି। ଏଚ୍ଏମ୍ପିଭିର ଲକ୍ଷଣ ସାଧାରଣତଃ ଥଣ୍ଡା ପରି ଜଣାପଡ଼ିଥାଏ, ହେଲେ କରୋନା କିଛି ସମୟରେ ବିନା ଲକ୍ଷଣରେ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଥାଏ। ବାସ୍ନା ଜାଣି ନପାରିବା, ସ୍ୱାଦ ହରାଇବା, ମାଂସପେଶୀରେ ଯନ୍ତ୍ରଣା ଏବଂ ପାକସ୍ଥଳୀରେ ଯନ୍ତ୍ରଣା ଅନୁଭବ କରିବା ହେଉଛି କୋଭିଡ଼-19ର ଲକ୍ଷଣ। ଏମିତିକି କରୋନାର ପୀଡ଼ିତ ସଙ୍କଟାପନ୍ନ ରୋଗୀଙ୍କର କିଛି ଅଙ୍ଗ ଅଚଳ ହୋଇଥାଏ। କିନ୍ତୁ ଏପରି କିଛି ଲକ୍ଷଣ ଏଚ୍ଏମ୍ପିଭି ପୀଡ଼ିତଙ୍କଠାରେ ଦେଖା ଦେଇନଥାଏ। କୋଭିଡ଼ ପରି ଏଚ୍ଏମ୍ପିଭି ଏତେ ମାରାତ୍ମକ ନୁହେଁ। କେବଳ ପରିଷ୍କାର ପରିଚ୍ଛନ୍ନତା ଦ୍ୱାରା ଆପଣ ଏହାଠାରୁ ଦୂରେଇ ରହିପାରିବେ। ଏଚ୍ଏମ୍ପିଭି ପାଇଁ କୌଣସି ନିର୍ଦ୍ଦିଷ୍ଟ ଆଣ୍ଟିବାୟୋଟିକ୍ ନଥିବା ବେଳେ ଏହାକୁ ପାରାସିଟାମଲ୍ କିମ୍ବା ଜ୍ୱର ଏବଂ ଥଣ୍ଡା ହ୍ରାସ କରିପାରୁଥିବା ଅନ୍ୟ କୌଣସି ଔଷଧ ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ। ତାଇୱାନର ରୋଗ ନିୟନ୍ତ୍ରଣ କେନ୍ଦ୍ର ଉଲ୍ଲେଖ କରିଛି ଯେ ଏଚ୍ଏମ୍ପିଭି ପିଲା, ବୟସ୍କ ଏବଂ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଥିବା ବ୍ୟକ୍ତିମାନଙ୍କ ପାଇଁ ଅଧିକ ବିପଦ। ଭାରତର ଅଧିକାରୀମାନେ ଏହାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେମାନେ କହିଛନ୍ତି, ଏଚ୍ଏମ୍ପିଭି ଯେକୌଣସି ଶ୍ୱାସକ୍ରିୟା ଭାଇରସ୍ ପରି, ଏହାକୁ ନେଇ ଆତଙ୍କିତ ହୁଅ ନାହିଁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ